ନମସ୍କାର ବନ୍ଧୁ କ'ଣ ବନ୍ଧୁକ ଆଜି ଆମେ ଭିଡ଼ିଓରେ ଜାଣିବା ଶତ୍ରୁକୁ କଷ୍ଟ ବା ଦୁଃଖ ଦେବାର ଏକ ତନ୍ତ୍ର ପ୍ରୟୋଗ ବିଷୟରେ ବନ୍ଧୁ କ'ଣ ଚାଲନ୍ତୁ ଏବେ ଜାଣିନେବା ଏ ତନ୍ତ୍ରୟୋଗଟିକୁ ଆପଣମାନେ କିପରି କରିବେ ଏବଂ ଶତ୍ରୁକୁ ଦୁଃଖ ଏବଂ କଷ୍ଟ ଦେବେ ବନ୍ଧୁ କ'ଣ ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ତିନୋଟି ଜିନିଷର ଆବଶ୍ୟକ ପଡ଼ିବ ପ୍ରଥମଟି ହେଉଛି ସମସାନର କିଛି ଧୂଳି ବା ମଶାଣିର କିଛି ଧୂଳି ଆପଣଙ୍କୁ ମଙ୍ଗଳବାର କିମ୍ବା ସୋମବାର ଦିନ ଆଣିବାକୁ ପଡ଼ିବ ଏବଂ ଏ ପ୍ରୟୋଗଟିକୁ ମଧ୍ୟ ମଙ୍ଗଳବାର କିମ୍ବା ସୋମବାର ଦିନ କରିବାକୁ ପଡ଼ିବ ସର୍ବପ୍ରଥମେ ସମସାନରୁ ବା ମଶାଣିରୁ କିଛି ଧୂଳି ଆଣନ୍ତୁ ତାପରେ ଅରଖ ଗଛର କାଠ କିଛି ଏକଠି କରନ୍ତୁ ବା ଅରଖ କାଠର କିଛି କାଠ ରଖନ୍ତୁ ଆପଣଙ୍କ ପାଖରେ ତାପରେ କିଛି ସୋରିଷ ଏ ଦିନକୁ ଏକତ୍ର କରି ରଖନ୍ତୁ ତାପରେ ଗୋଟିଏ ମନ୍ତ୍ରର ଶୋକ ପଡ଼ିବ ବନ୍ଧୁ କ'ଣ ମୁଁ ଆପଣଙ୍କୁ ମନ୍ତ୍ରଟି କହୁଅଛି ଓମ୍ ନମ କାମାକ୍ଷେ ଅମୁକସ୍ୟ ହନ ହନ ସ୍ହା ମନ୍ତ୍ରଟି ଆଉଥରେ କହୁଅଛି ଓମ୍ ନମ କାମାକ୍ଷେ ଅମୁକସ୍ୟ ହୁହା ବନ୍ଧୁ କ'ଣ ମନ୍ତ୍ରଟି ପ୍ରୟୋଗ କରିବା ସମୟରେ ଅମୁକସ୍ୟ ସ୍ଥାନରେ ସବୁବେଳ ପାଇଁ ଶତ୍ରୁର ହିଁ ନାମ ନେବେ ତାହାପରେ ସେହି ଏ ମନ୍ତ୍ରଟିକୁ ଜପ କରିବେ ଏକ ଶହେ ଆଠ ଥର ଜପ କରିବା ଦ୍ୱାରା ମନ୍ତ୍ର ସିଦ୍ଧି ହୋଇଯାଇଥାଏ ତାହାପରେ ଅରଖ ଗଛର କାଠକୁ ହୋମ କରିବା ପାଇଁ ରଖନ୍ତୁ ତା'ପରେ ଅରଖ କାଠର କାଠରେ ନିଆଁ ଲଗାଇ ସେ କାଠରେ ହୋମ କରନ୍ତୁ ତାପରେ ସୋମାସାନର ଧୂଳି ବା ମଶାଣିର ଧୂଳି ଏବଂ ସୋରିଷକୁ ହାତରେ ନିଅନ୍ତୁ ଏହି ମନ୍ତ୍ରକୁ ପଢ଼ନ୍ତୁ ଓମ୍ ନମ କାମାକ୍ଷେ ଅମୁକସ୍ୟ ହନ ହନ ସୁହା କାମ ଅମୁକସ୍ୟ ସ୍ଥାନରେ ଶତ୍ରୁର ନାମ ନେଇ ସୋରିଷ ଏବଂ ସୋମସାନର ଧୂଳି ଦୁହେଁକୁ ଏକାଠି କରି ସେ ଅରଖ କାଠରେ ନିଆଁ ଅରଖ କାଠ ଲଗାଇଥିବା ଯେଉଁ ହୋମରେ ଶତ୍ରୁର ନାଁ ନେଇ ଆହୁତି ଦିଅନ୍ତୁ ଏହିପରି କୋଡ଼ିଏ ଥର ଆହୁତି ଦେବେ ଏହିପରି କରିଲେ ଶତ୍ରୁର ମୃତ୍ୟୁ ସମାନର କଷ୍ଟ ହୋଇଥାଏ ଶତ୍ରୁ ଦୁଃଖରେ ରହିଥାଏ ଶତ୍ରୁ ସବୁବେଳ ପାଇଁ କଷ୍ଟ ଭୋଗିଥାଏ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଅଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ